ଆମେ ସକାଳୁ ବସିଛୁ, କାଲି ଦେଇଥିଲେ ଡିସିପି, ଭେଟିଥିଲେ ଡିସିପି କି ମାସେ ବସିବୁ, କିନ୍ତୁ ଆଲୋଚନାଟା ହଉନା, ଆଲୋଚନା ହେଇଗଲେ କଣ ଆଜି ଚାକିରି ହେଇଯିବ? ଏ ସମସ୍ତ ରାଜ୍ୟ ଟିମ୍ ମୋ ପାଖରେ ମହଜୁଦ, ପୁରା ମାଲକାନଗିରି କୋରାପୁଟ ଜିଲ୍ଲାର 1200 ଉର୍ଦ୍ଧ ସୋଲଜର ଗାଁ ସାଥୀ ମେଡ୍ ସୋଲଜର ଆମ ପାଖରେ ଉପସ୍ଥିତ, ପୁରା ଢେଙ୍କାନାଳ ଜିଲ୍ଲାର 22 ଜଣିଆ କମିଟି ଆମ ପାଖରେ ଉପସ୍ଥିତ। ଆମେ ଖାଲି ଏତିକି କହୁଛୁ, ଏ ଗଣମାଧ୍ୟମ ଜରିଆରେ ସେପ୍ଟେମ୍ବର 7 ପ୍ରତିଶ୍ରୁତି ଆଜି 15 ଦିନ କହିଥିଲେ ପୂରଣ କରିବା ପାଇଁ ସମୟ ନେଇଥିଲେ, ଲାଷ୍ଟ ସର୍ବଶେଷ ଥର ପାଇଁ 51 ଦିନ ହେଇଗଲା। ଅନେକବାର ଯିବା ଭେଟିଛୁ, ଅନେକବାର କହିଛୁ, ଗୋଟିଏ ଦାବି ଆମର, ମାସକୁ 8000 ପ୍ରସ୍ଥାନ ପ୍ରତ୍ୟେକ ନ୍ୟାୟ ଆଶାଇ ଗାଁ ସାଥୀ ମେଟ ପାଉ ଯେଉଁ କାମ ଦେଉଛନ୍ତି, କେଉଁଟା ନେଗେଟିଭ ହେଇନି, ଆଲୋଚନା ସଫଳ, କିନ୍ତୁ ବି ପ୍ରାକ୍ଟିକାଲ ହେଉନାହିଁ, ଫିଲ୍ଡରେ ଏକ୍ଜିକ୍ୟୁସନ୍ ହେଉନାହିଁ, ଯେଉଁଥିପାଇଁ କି ଆମେ 3 ଦିନ ଧରି 3 ଜିଲ୍ଲା କମିଟି ବସିସାରିଲା ପରେ ଆଜି କୋରାପୁଟ ତାର ଶକ୍ତି ପ୍ରଦର୍ଶନ କରୁଛି। କମ୍ ସେ କମ୍ 600 କିଲୋମିଟର ଦୂରରୁ 1200 ଉର୍ଦ୍ଧ ଭାଇ ଭଉଣୀ ଆଜି ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ବାର ବାର ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଆଲୋଚନା ତୁରନ୍ତ ବିଧିବଦ୍ଧ ଆଲୋଚନା, ଆଉଥରେ ସେକ୍ରେଟେରୀ ବସନ୍ତୁ, ଆଉଥରେ ଡାଇରେକ୍ଟର ଆସନ୍ତୁ, ଆଉଥରେ ମନ୍ତ୍ରୀ ବସନ୍ତୁ, ତୁରନ୍ତ, କାଲି ବି ଲେଖିକି ଦେଇଛୁ। ତାହା ନ କରି ଆମକୁ ଯେଉଁ ଦୁଃଖ ଦିଆଯାଉଛି, ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ, ଆଜି ଝାଡ଼ୁ ଧରିକି ପ୍ରତିବାଦ କରୁଛୁ। ଇଏ ଝାଡ଼ୁ ଧରିବାର ଆଭିମୁଖ୍ୟ ହେଲା ଯେ କଥା ଦେବା, ଶାସକ ପ୍ରଶାସକମାନେ କଥା ଦେବେ, କିନ୍ତୁ କାମରେ ସେଇଟା ପ୍ରତିଫଳିତ ହେବ ନାହିଁ। ଏଇ ଯେଉଁ ମୁଣ୍ଡରେ ଓଳିଆ ଲାଗିଛି, ଏଇ ଯେଉଁ ଓଳିଆ ଆମେ ରହିଛି, କଥା ଦେବୁ ମାନିବୁ କରିବୁନି, ସେଇ ଓଳିଆକୁ ପରିଷ୍କାର କରିବା ପାଇଁ ଇଏ ଏକ ପ୍ରତୀକାତ୍ମକ ଚିତ୍ର। କଥା ଦେବୁ ମୁଣ୍ଡରେ ସେଇ ଓଳିଆ ଜାମ୍ ରଖିଥିବୁ, ଇଏ ଆଉ ଏକତ୍ରିତ ହେବେନି, ଆଉ କହିପାରିବେନି, ଆଉ ଆସିବେନି, ବର୍ଷା ହେବ, ଝଡ଼ ହେବ, ଏମାନେ ଆଉ ଏକଜୁଟ ହେଇପାରିବେନି, ପୁଣି ଭୁଲିଦେବୁ। ସେଇ ଯେଉଁ ମୁଣ୍ଡରେ ଓଳିଆ ରହିଛି, ସେଇ ଓଳିଆକୁ ସଫା କରିବା ପାଇଁ ଶାସକ ପ୍ରଶାସକମାନଙ୍କର ଇଏ ଏକ ପ୍ରତୀକାତ୍ମକ ଚିତ୍ର। ଆଗାମୀ ଦିନ କହିବ ଏ ଓଳିଆ କେତେ ସେମାନଙ୍କର, ସେ ଓଳିଆର ଜୟ ହେବ କି ଆମ ସଫେଇରେ ଜୟ ହେବ। ଜୟ ଜଗନ୍ନାଥ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ତୁରନ୍ତ ଲୋଡ଼ୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ୁଛୁ, ତୁରନ୍ତ ହସ୍ତକ୍ଷେପ ଲୋଡ଼ୁଛୁ। 8000 ଉର୍ଦ୍ଧ ପ୍ରୋତ୍ସାହନ ଦିଅ, ନହେଲେ ଛତିଶଗଡ଼ର ପ୍ରବକ୍ତା କଂଗ୍ରେସରେ କହିଗଲେ ବେକାରୀ ଭତ୍ତା 6000 ଉର୍ଦ୍ଧ ଦିଅ, କାହିଁକି ନା 13 ବର୍ଷ ଆମ ନଷ୍ଟ କରିସାରିଲେଣି, ଜୀବନ ଯୌବନର ମୂଲ୍ୟବାନ 13 ବର୍ଷ ଚାଲିଗଲା, ଆଖିର ଲୋ ହୃଦୟରେ ଗୋହସ କହୁଛୁ, ଏଇ ମୁଖ୍ୟମନ୍ତ୍ରୀ ଆଣିଥିଲେ, ସୌଭାଗ୍ୟବଶତଃ ଆଜି ବି ସେ ମୁଖ୍ୟମନ୍ତ୍ରୀ, 13 ବର୍ଷ ତଳେ ଯିଏ ଥିଲେ ସେଇ ମୁଖ୍ୟମନ୍ତ୍ରୀ ଆଜି ବି କଣ୍ଟିନ୍ୟୁ କରୁଛନ୍ତି, ଆମ ପରମ ସୌଭାଗ୍ୟ। ଶୁଣନ୍ତୁ ମୁଖ୍ୟମନ୍ତ୍ରୀ, ତୁରନ୍ତ ଇଣ୍ଟରଫେୟର କରନ୍ତୁ, ତୁରନ୍ତ ଆମକୁ ନ୍ୟାୟ ଦିଅନ୍ତୁ, 8000 ଉର୍ଦ୍ଧ ପ୍ରୋତ୍ସାହନ ପ୍ରତ୍ୟେକ ନ୍ୟାୟ ଆଶାୟୀ ଗାଁ ସେଥି ପାଉ, କୋଭିଡ୍ ସହାୟତା 10 କାଟେଗୋରୀ ପାଇଲେ ଆମେ ବି ଜୀବନ ଯୌବନକୁ ବାଜି ଲଗେଇକି ନରେଗା କାମର ସୁପରଭିଜନ କରିଛୁ, ଆମକୁ ବି ଦିଅ 20000 ଉର୍ଦ୍ଧ, ବାକି ଯେଉଁ 5 ଦଫା ଦାବି ଅଛି ଆଲୋଚନା ହେଇଥିଲା ଗୋଟି ଗୋଟିକି ପୂରଣ କର, ନାହିଁ ତ ଜୀବନ ଯୌବନର ସବୁ ଗଲାଣି, ଆଉ ଯାହା ଯେତିକି ଅଛି ତାକୁ ବି ଦେଇଦେବା ପାଇଁ ପଛେଇବୁନି। ଏ ଯୁବଶକ୍ତି ନ୍ୟାୟ ମାଗୁଛି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, 21 ବର୍ଷର ସ୍ଥିର ସରକାର ମୁଖ୍ୟମନ୍ତ୍ରୀ, ଆମକୁ ନ୍ୟାୟ ଦିଅ। ଜୟ ଜଗନ୍ନାଥ।